ଭାଇ ଆପଣଙ୍କ ପୁରୀ ଘର ଆପଣଙ୍କ ପୁରୀ ଘର ଆଚ୍ଛା ଇଏ ଯୋଉ ନା ନା ଆକ୍ଚୁଆଲି ବାହାର ଜାଣିନଥିଲେ ଏମାନେ ଭୁଲରେ ପଶିଗଲେ ବାହାରୁ ଆସିଛନ୍ତି ମୁଁ ତାଙ୍କୁ କହୁଛି ତାଙ୍କୁ ସେବାୟତ ବୋଲି ଛାଡ଼େ ଆସେ ଆ ଚନ୍ଦନ ଆମେ ଗଲୁ ପୁରୀର ଲୋକ ଲୋକାଲ ଲୋକ ଆଧାର କାର୍ଡ ଆମେ ଆଣିଲୁ ମୁଁ କହିପାରିବି ଯାଆନ୍ତୁ ଏତେ କଥା ଆପଣ କହୁଛନ୍ତି ଯେ ଆମେ ହଇରାଣ କରୁଛୁ ଆମେ କଣ ହଇରାଣ କଣ ଆଗେ ଆମ କାମ ହେଲା ସେ ଆମେ ପଚାରୁଛୁ ତ ଆମେ ସତ ଛାଡ଼ନ୍ତୁ ଆଜ୍ଞା ସେ ଜାଣିବା ଆଜ୍ଞା ଆରାସ କରୁଛୁ ମନ୍ଦିର ଭିତରେ ପଶିବା କିଏ କହିଲା ଆପଣଙ୍କୁ କିଏ କହିଲା ମନ୍ଦିର ଭିତରେ ପଶିବା ପାଇଁ କା ତମ ବେଳେ ଶହ ଶହ ଲୋକ ମନ୍ଦିର ବାହାରେ ଠିଆ ହେଇଛନ୍ତି ଆରେ ଭାଇ ସେଇଟା ସେଇଟା ତ କରାହବ ଚନ୍ଦନ କେବୁଲ କାର୍ଡ଼େ